ବରଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ ଓ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ସହପାଠୀଗଣ, ସର୍ବପ୍ରଥମେ ମୁଁ ଆପଣଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଅଗଷ୍ଟ 15 ଆମ ଦେଶର 80ତମ ସ୍ୱାଧୀନତା ଦିବସ। ଆମେ ପ୍ରତିବର୍ଷ ଏହି ଦିନକୁ ସ୍ୱାଧୀନତା ଦିବସ ଭାବେ ପାଳନ କରି ଆସୁଅଛୁ। ଆଜିର ଏହି ପବିତ୍ର ଦିନଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଆନନ୍ଦର ଉଲ୍ଲାସର ଦିନ। ସ୍ୱାଧୀନତା ଦିବସ ପ୍ରତ୍ୟେକ ଗଣତାନ୍ତ୍ରିକ ଦେଶ ପାଇଁ ଜାତୀୟ ପର୍ବ ଅଟେ। ଏହି ଦିନ ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରନ୍ତି ଓ ଦେଶ ପାଇଁ ଶହୀଦ ହୋଇଥିବା ମହାନ ଦେଶପ୍ରେମୀମାନଙ୍କୁ ମନେ ପକାଇଥାଉ। ପୂର୍ବ କାଳରେ ଇଷ୍ଟ ଇଣ୍ଡିଆ ନାମକ କମ୍ପାନୀ ବେପାର ବାଣିଜ୍ୟ କରିବାକୁ ଆସିଥିଲା, କିନ୍ତୁ ସେତେବେଳେ ଆମ ଦେଶରେ ରାଜା ମହାରାଜାମାନଙ୍କ ମଧ୍ୟରେ ଏକତା ଭାବ ନଥିଲା। ଧୀରେ ଧୀରେ ସେମାନଙ୍କର ଦୁର୍ବଳତାର ସୁଯୋଗ ନେଇ ବ୍ରିଟିଶମାନେ ପୁରା ଭାରତକୁ ଶାସନ କରିବାକୁ ଲାଗିଲେ। ଆଉ ଆରମ୍ଭ କରିଦେଲେ ଭାରତବାସୀଙ୍କ ଉପରେ ଅନ୍ୟାୟ ଓ ଅତ୍ୟାଚାର। ଲୁଟିବାକୁ ଲାଗିଲେ ଏହି ସୁନାର ଭାରତକୁ। କିନ୍ତୁ ଊନବିଂଶ ଶତାବ୍ଦୀରେ ଆରମ୍ଭ ବେଳକୁ ଜନ୍ମ ନେଇ ସାରିଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଆରମ୍ଭ ହୋଇଥିଲା ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ବିଦ୍ରୋହ, ଯାହାର ମୂଳଦୁଆ ପଡ଼ିଥିଲା ଉତ୍କଳ ମାଟିରୁ ଉତ୍କଳ ବୀର ପୁତ୍ର ଜୟରାଜଗୁରୁ ଏବଂ ବକ୍ସି ଜଗବନ୍ଧୁ ଏକ ନେତୃତ୍ୱରେ 1857 ମସିହା ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ଏଥିରେ କେତେ ଯେ ପାଇକ ପୁଅ ବଳିଦାନ ଦେଇଥିଲା ଏଇ ମାଟି ମାହା ପାଇଁ। ରାଣୀ ଲକ୍ଷ୍ମୀବାଇ, ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ବାଜି ରାଉତ, ଭଗତ ସିଂ, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ନିଜ ଜୀବନକୁ ସେମାନେ ବାଜି ଲଗାଇଲେ ଆମ ଦେଶକୁ ସେମାନେ ସ୍ୱାଧୀନତା ଆଣିବା ପାଇଁ। ଆମ ଦେଶର ସଂସ୍କୃତି ପରମ୍ପରା ସବୁଠାରୁ ନିଆରା। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ଭାରତ ମାତାର ସନ୍ତାନ ଏବଂ ଏହାର ଉନ୍ନତି ପାଇଁ କାର୍ଯ୍ୟ କରିଥାଉ। ସେହିପରି ଆମେ ସମସ୍ତେ ଆମ ଭାରତକୁ ମହାନ କରିବା ପାଇଁ ଏକ ସଚ୍ଚୋଟ ନାଗରିକ ଭାବରେ ଆମର କର୍ତ୍ତବ୍ୟ ପାଳନ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟଟିକୁ ବିରାମ ଦେବାକୁ ଚାହେଁ। ମୋର ବକ୍ତବ୍ୟଟି ଶୁଣିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।